ଦେଖନ୍ତୁ, ସେ ମୁଁ କହିଛି ଯେ ବାରମ୍ବାର ଯେ ସେ ଜଣେ ବିଧାୟିକା ଅଛି ଓ ରେସ୍ପନ୍ସିବୁଲ ଲୋକ ଅଛି, ତା ନିଷ୍ପତ୍ତି ସେ ନେବ। ତେଣୁ ବିବେକାନନ୍ଦ ତ ଭୋଟ ଦେବେ ସେଇଟା। ସେ ତାଙ୍କ ନିଷ୍ପତ୍ତି ନେବେ। ତାଙ୍କ ଦଳ କ'ଣ ନିଷ୍ପତ୍ତି ନେବ, ସେମାନେ କ'ଣ ଚିନ୍ତା କରିବେ, ସେ ଅନୁସାରେ ସେମାନେ କାର୍ଯ୍ୟକ୍ରମ କରିବେ। ମୁଁ କେବଳ କହିଲି ଆପଣଙ୍କୁ ଯେ ଯୋଉ ବିଜୁ ଜନତା ଦଳ 25 ବର୍ଷ ଧରି କଂଗ୍ରେସ ଦଳକୁ ତଳିତଳାନ୍ତ କରିଛି, କଂଗ୍ରେସ ଉପରେ ଅତ୍ୟାଚାର କରିଛି, କଂଗ୍ରେସ ଲୋକଙ୍କୁ ଜେଲ ଭିତରେ ଭର୍ତ୍ତି କରିଛି ଏବଂ ଅଳ୍ପ ଦିନ ତଳେ ଜବାହରଲାଲ ନେହେରୁଙ୍କୁ ମଧ୍ୟ ତୁଳନା କରିଥିଲା ପାଣ୍ଡିଆନ ସହିତ, ଯାହାକୁ ନେଇ ରିଆକ୍ସନ କଂଗ୍ରେସ ଦଳରେ ପ୍ରବଳ ହେଇଥିଲା। ସେଇ ଦଳ ସହିତ ଯେତେବେଳେ ସେ ଦଳ ଦୁର୍ବଳ ହେଇଯାଇଛି, ଆଣ୍ଠେଇ ପଡ଼ିଛି, ସରକାର ବାହାରେ ଅଛି, ପୁନଶ୍ଚ ତାକୁ ସବଳ କରିବା ପାଇଁ ତା ସହିତ ହାତ ମିଶାଇବା କଂଗ୍ରେସ ପାଇଁ ବୁମେରାଙ୍ଗ ହେବ, ଘାତକ ହେବ, ତା ଉଚିତ ହେଇନାହିଁ। ଜଣେ ପୂର୍ବତନ କଂଗ୍ରେସ ସଦସ୍ୟ ହିସାବରେ ମୁଁ କହୁଛି ଏବଂ ଏଇଟା କଂଗ୍ରେସ ଲୋକଙ୍କର ସ୍ୱର ମଧ୍ୟ ଏହା। ସର୍ଟ ଟର୍ମ ଡିଲ୍ ରାଜ୍ୟସଭା ପାଇଁ କେବଳ। ଏଥିରେ କୌଣସି ପ୍ରକାର ଲାଭ କଂଗ୍ରେସ ପାଇଁ ନାହିଁ। ତେଣୁ କଂଗ୍ରେସକୁ ଏ ଡିଲ୍ରେ ଯିବାର ନଥିଲା। ଇଏ ଡିଲ୍ ପରୋକ୍ଷରେ ସୂଚାଇ ଦେଲା ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ, କଂଗ୍ରେସ ମିଶିକି କାର୍ଯ୍ୟକ୍ରମ କରୁଛନ୍ତି। ଆମ ପାଇଁ ଇଏ ଏକ ସୁବର୍ଣ୍ଣ ସୁଯୋଗ ଦେଇଛି ଯେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ଶାଣିତ ସ୍ୱରର ଆବଶ୍ୟକତା ଥିଲା, ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା, ତା ନିଶ୍ଚିତ ରୂପେ ଓଜେସି, ଓଡ଼ିଶା ଜନତା କଂଗ୍ରେସ କରିବ। ଆଚ୍ଛା, ଆପଣ ଯଦି ସେଇ ଜାଗାରେ ବିଧାୟକ ହେଇଥାନ୍ତେ, ବର୍ତ୍ତମାନ କଂଗ୍ରେସ ବିଧାୟକ ହେଇଥାନ୍ତେ, କଣ କରିଥାନ୍ତେ? କିନ୍ତୁ ମୁଁ ଯେତେବେଳେ ବିଧାୟକ ଥିଲି କଂଗ୍ରେସର, ସେତେବେଳେ ଓଡ଼ିଶା ମାଟିର ଝିଅ ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ୁଥିଲେ। ମୋ ନିଷ୍ପତ୍ତି ମୁଁ ଜଣାଇଥିଲି ଏବଂ ମୁଁ ତାକୁ ମଧ୍ୟ ସ୍ୱୀକାର କରିଥିଲି ଯେ ମୁଁ ତାଙ୍କୁ ଭୋଟ ଦେଲି ଏବଂ ଯେହେତୁ ଓଡ଼ିଶା ମାଟିର ଝିଅ ଅଛନ୍ତି ଆଉ ମୋର କର୍ତ୍ତବ୍ୟ ମୁଁ ଅନୁଭବ କଲି, ମୋତେ ମୋ କନସାଇନ୍ସ କହିଲା ଯେ ଆମେ ୟାକୁ କରିବା ଉଚିତ, ପ୍ରଥମ ଥର ଗୋଟେ ସୁଯୋଗ ମିଳିଛି। ତ ମୁଁ ମୋର ବ୍ୟକ୍ତିଗତ ନିଷ୍ପତ୍ତି ନେଇଥିଲି। ତେଣୁ ଇଏ ରାଜ୍ୟସଭା ଇଲେକ୍ସନ, ସେ ହେଉଥିଲା ପ୍ରେସିଡେଣ୍ଟ ଇଲେକ୍ସନ, ତା ଭିତରେ ବହୁତ ତଫାତ ଅଛି। ସେମାନେ ତାଙ୍କର ନିଷ୍ପତ୍ତି ନେବେ। କିନ୍ତୁ ପଚାରିବେ, ଝିଅ ଆପଣ ପଚାରିବେ ତ? ନାଇଁ, ମୁଁ ତା ଭିତରେ କୌଣସି ଦଖଲ ଅନ୍ଦାଜ କରୁନାହିଁ। ମୁଁ ତାକୁ ସ୍ୱତନ୍ତ୍ର ଛାଡ଼ି ଦେଇଛି। ତାର ନିଶ୍ଚୟ ନିଜ ନିଷ୍ପତ୍ତି ନିଜେ ନେଉଛି। ମୁଁ ତା ଭିତରେ କୌଣସି ଖାଲି ଗୋଟେ କଥା ଯେ କ୍ରସ୍ ଭୋଟିଂ ର ସମ୍ଭାବନା ଅଛି ଆପଣଙ୍କୁ ଲାଗୁଛି? ଯୋଉ କ୍ରସ୍ ଭୋଟିଂ କୁ ନେଇକି ବର୍ତ୍ତମାନ ଦୁଇ ଉଭୟ ଦଳ। ସେ ମୁଁ ସେୟା ଭାବୁଛି ବର୍ତ୍ତମାନ ଯେ ତାଙ୍କ ଦଳ ତାଙ୍କର ବିଧାୟକଙ୍କ ଉପରେ ବୋଧେ ବିଶ୍ୱାସ ହରାଇ ବସିଲେ, ଯୋଉଥିପାଇଁ ଏପରି ଏକ ହ୍ୱିପ୍ ଜାରି କରାହେଲା। ତାହେଲେ କୋଉଠି ନା କୋଉଠି ଯେଉଁପରି ଭାବରେ ବିଜୁ ଜନତା ଦଳରୁ କାଲି ରବି ଜେନା ଇସ୍ତଫା ଦେଲେ, ଅନ୍ୟମାନେ ବର୍ତ୍ତମାନ କିଏ ଉପମୁଖ୍ୟମନ୍ତ୍ରୀଙ୍କ ସହିତ, କିଏ ଅନ୍ୟ ସହିତ ବସି ବୁଲିବା ଦେଖାଗଲାଣି। ସେହିପରି କଂଗ୍ରେସର କିଛି ବିଧାୟକଙ୍କ ଦେହ ଫିହ ଅସୁସ୍ଥ ହେଇଗଲାଣି। ମୁଁ ଭାବୁଛି ଯୋଉଥିପାଇଁ ବୋଧେ ତାଙ୍କର ବିଶ୍ୱାସ କମିଯାଇଛି, ସେଥିପାଇଁ ସେ ବୋଧେ ହ୍ୱିପ୍ ଜାରି କରିଛନ୍ତି। ତେଣୁ ଆହୁରି ରୋଚକ ହେବ ଆଗକୁ। ଆଉ ଟିକେ 2 ଦିନ ଅପେକ୍ଷା କରନ୍ତୁ।